କେନ୍ଦୁଝର ସାହାରପଡ଼ାରେ ଋଣ ଭାର ଯୋଗୁଁ ଆତ୍ମହତ୍ୟା କଲେ ଚାଷୀ। ଜଳସେଚନ ଅଭାବରୁ ନଷ୍ଟ ହୋଇଥିଲା ଫସଲ, କୀଟନାଶକ ପିଇ ଜୀବନ ହାରିଲେ ରାମ ମୁଣ୍ଡା। ବିଜେଡି ସରକାର ଅପାରଗତାରୁ ଓଡ଼ିଶାର ଚାଷୀ ଭୋଗୁଛନ୍ତି ଦୁର୍ଦ୍ଦଶା। ରାଜ୍ୟର 61% ଚାଷୀ ପରିବାର ଋଣଗ୍ରସ୍ତ। ଓଡ଼ିଶା ଚାଷୀଙ୍କ ମାସିକ ଆୟ ମାତ୍ର 5112 ଟଙ୍କା। ପୁଣି ଚାଷୀ ଆତ୍ମହତ୍ୟା, ଋଣ ଭାର ସହି ନପାରି ଜୀବନ ହାରିଲେ ଚାଷୀ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଧାନବେଣୀ ଗାଁର ରାମ ମୁଣ୍ଡା କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ରାଜ୍ୟ ସରକାରଙ୍କ କୋଅପରେଟିଭ ସଂସ୍ଥାରୁ ଋଣ ନପାଇ ପ୍ରାଇଭେଟ ଫାଇନାନ୍ସ କମ୍ପାନୀରୁ ଋଣ କରି ପନିପରିବା ଚାଷ କରିଥିଲେ ରାମ। ଚାଷ ଜମିକୁ ନାହିଁ ଜଳସେଚନ ସୁବିଧା, ପାଣି ଅଭାବରୁ ନଷ୍ଟ ହୋଇଗଲା ଫସଲ, ଋଣ ଶୁଝିବାକୁ ତାଗିଦ କଲେ ଫାଇନାନ୍ସ କର୍ମଚାରୀ। ଶେଷରେ ମାନସିକ ଭାରସାମ୍ୟ ହରାଇ ରାମ ନେଲେ ଚରମ ନିଷ୍ପତ୍ତି। ସେମାନେ ଥରେ ବ୍ୟାଙ୍କକୁ ଯାଇଥିଲେ ଆଉ ଗୋଟେ କୃଷି ଲୋନ୍ କରିକିରି, ତ ସେମାନେ ଯେହେତୁ ମିଳିଲା ନାହିଁ, ବାଧ୍ୟ ସହକାରେ ସେମାନେ ଆମର ଏଇ ଫାଇନାନ୍ସର କମ୍ପାନୀରୁ ଲୋନ୍ କରିଥିଲେ। ଯଦି କଲେ ଏମାନଙ୍କର ଅର୍ଥ ମାନେ ଅର୍ଥ ତ ନାହିଁ, ତା ଯଦି ଆଣିଲେ ସେମାନେ ସେଇ ଚାଷରେ କାମରେ ଲଗାଇଦେଲେ ଶୁଝିବେ କେମିତି? ତାଙ୍କ ସେଇଟାକୁ ତାଙ୍କୁ ମୁଣ୍ଡକୁ ଟିକେ ସେ ଆଜ୍ଞା ପଇସା ଚାଷ ପାଇଁ ଲୋନ୍ଟା ବି ନାଇଁ ଦେଇପାରୁନି। ପଇସା ପଇସା ପତ୍ର ନାଇଁ ହେଲା ବେଳେ ତାଙ୍କ ମୁଣ୍ଡ ଟେନସନ୍ ହେଲା ଆଉ ସେ ଆମେ ଏଇନା କେମିତି କାମଟା ଉଠେଇବୁ, ଛୁଆ ପିଲା କେମିତି ଶୁଝିବେ, ସାହାଯ୍ୟ କର। ମୃତ ଚାଷୀଙ୍କ ପରିବାରକୁ ଭେଟିଛନ୍ତି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱାଧୀନ ପ୍ରତିନିଧି ମଣ୍ଡଳୀ। ଚାଷୀଙ୍କ ଦୁର୍ଦ୍ଦଶା ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡି ସରକାରର କୃଷକ ମାରଣ ନୀତିକୁ ସମାଲୋଚନା କରିବା ସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ସେ ମରୁଡ଼ି କାରଣରୁ ଫସଲ ନଷ୍ଟ ହୋଇଗଲା, ନଷ୍ଟ ହେବା କାରଣରୁ ପରିବାର ପ୍ରତିପୋଷଣ କରିବେ କିଭଳି ଏବଂ ଏଇ ଯେଉଁ ଋଣ କେମିତି ଶୁଝିବେ, ସେ ଚିନ୍ତାରେ ନିଜର ମାନସିକ ଭାରସାମ୍ୟ ହରେଇକି ଗତ 18 ତାରିଖ ଦିନ ବିଷ ଖାଇକି ଆତ୍ମହତ୍ୟା କରିଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ଆମେ ଦାବି କରୁଛୁ ତୁରନ୍ତ ଆତ୍ମହତ୍ୟା କରିଥିବା ଚାଷୀ ରାମ ମୁଣ୍ଡା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ତୁରନ୍ତ ପ୍ରଦାନ କରନ୍ତୁ। ବିଜେଡି ସରକାର ଅପାରଗତାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଶାର ଚାଷୀ। ପରିସଂଖ୍ୟାନ ଓ ଯୋଜନା କ୍ରିୟାନ୍ୱୟନ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଓଡ଼ିଶା ଚାଷୀଙ୍କ ମାସିକ ଆୟ ମାତ୍ର 5112 ଟଙ୍କା। ଚାଷୀଙ୍କ ଆୟ କଥା କହିଲେ ଓଡ଼ିଶାର ସ୍ଥିତି ଦେଶରେ ଦ୍ୱିତୀୟ ସର୍ବନିମ୍ନ। ରାଜ୍ୟରେ 61% ଚାଷୀ ପରିବାର ଋଣଗ୍ରସ୍ତ। ପୁଣି ଧାନ ବାବଦକୁ ଓଡ଼ିଶାର ଚାଷୀଙ୍କୁ ମିଳୁଛି ଖୁବ୍ କମ୍ ମୂଲ୍ୟ, ଯାହା ଏଥର ନିର୍ବାଚନରେ ପାଲଟିଛି ସବୁଠୁ ବଡ଼ ପ୍ରସଙ୍ଗ। ବିଜେପି ସରକାର ହେଲେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଳିବ ବୋଲି ଖୁଦ୍ ମୋଦି ଦେଇଛନ୍ତି ଗ୍ୟାରେଣ୍ଟି। ବିଜେଡି କେ ନେତା ଧାନ କିସାନୋଁ କୋ ମଣ୍ଡି ମେ ଲୁଟତେ ହେଁ, ମୋଦି ନେ ଗ୍ୟାରେଣ୍ଟି ଦି ହେ କି ୟହାଁ ବିଜେପି କି ସରକାର ବନେଗି ତୋ ଛତିଶଗଡ଼ କି ତରହ ଓଡ଼ିଶା ମେ ବି ଧାନ କା ଏମଏସପି 2200 ରୁପିଆ ନହିଁ 3100 ରୁପିଏ କ୍ୱିଣ୍ଟାଲ ହୋଗା। କେନ୍ଦୁଝରରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।